ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ସବୁଦିନ ପରି ମୁଁ ମୋର ସବୁ କାମ ଦାମକୁ ସାରିଦେଇ, ଠାକୁର ପୂଜା କରିଦେଇ, ପିଲାମାନଙ୍କୁ ନେଇ ଟ୍ୟୁସନରେ ଛାଡ଼ି ଦେଇଥିଲି। ପିଲାମାନଙ୍କୁ ଟ୍ୟୁସନରେ ଛାଡ଼ି ସାରିଲା ପରେ ମୁଁ ଯାଇଥିଲି ଦୋକାନକୁ। ସେଠି ଟିକେ କାମ ଦାମ ସାରି ଠାକୁର ପୂଜା କରିଦେଇଥିଲି। ଠାକୁର ପୂଜା କରିସାରିବା ପରେ ଆଉ କାମ କ'ଣ ମୋର? ମୋର ତ ଖାଲି ଖାଇବା, ଆଉ କ'ଣ? ଖାଇବାରେ ମୋର ଥିଲା ଆଜି ପୁରୀ ଆଉ ମଟର ତରକାରୀ। ପୁରୀ ଆଉ ମଟର ତରକାରୀ ଟିକେ ଖାଇସାରିବା ପରେ ଟିକେ ବାରିଆଡ଼େ ବୁଲିବାକୁ ଯାଇଥିଲି। ବୁଲିବାକୁ ଗଲାବେଳକୁ ଦିଦି ପରିବା କଟାକଟି ଆରମ୍ଭ କରିଦେଇଥିଲେ। ତାଙ୍କ ସହିତ ଟିକେ ଖୁସିରେ ଖୁସିରେ କଥା ହେଇସାରିଲା ପରେ ମୁଁ ଯାଇଥିଲି ଆମ ମାର୍କେଟକୁ। ଆମ ମାର୍କେଟରେ ପ୍ରତ୍ୟେକ ବୁଧବାର ଆଉ ରବିବାର ଦିନ ହାଟ ହୁଏ। ଆଜି ରବିବାର, ଠିକ୍ ସେମିତି ହାଟ ଚାଲିଥିଲା। ମୋର କ'ଣ ଅଛି? ମୁଁ ତ ଆସିଛି ମାଛ ଆଉ ଚିକେନ୍ ନେବା ପାଇଁ। ଆଉ ମୋର ମୁଁ ଦୋକାନ ପାଇଁ ମାଛ ଆଉ ଚିକେନ୍ ନେଇ ସିଧା ଯାଇ ଦୋକାନରେ ପହଞ୍ଚି ଯାଇଥିଲି। ନା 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 ନା, ଦୋକାନରେ କ'ଣ ପହଞ୍ଚି ପାରିଲି? ବାଟରେ ପରା ମୋତେ ଏଇ ଟ୍ରେନ୍ର ଗେଟ୍ଟି ଅଟକେଇ ଦେଇଥିଲା। ତାପରେ ଟ୍ରେନ୍ର ଗେଟ୍ ଖୋଲା ହେଲା ପରେ ମୁଁ ମୋର ମାଛ ଆଉ ଚିକେନ୍ ନେଇ ଆସି ଦୋକାନରେ ପହଞ୍ଚି ଯାଇଥିଲି। ଦିଦି ତାଙ୍କର ସେ ଚିକେନ୍ ଆଉ ମାଛ ନେଇଯାଇଥିଲେ। ଦେଖ ଦେଖ ଦେଖ, ମୋ ସ୍କୁଟିର କେମିତି ଅବସ୍ଥା ହେଇଛି। ସେଥିପାଇଁ ଟିକେ ପାଣି ଆଣି ଧୋଇ ଦେଇଥିଲି। ସେଠୁ ଆସି ଦେଖେ ତ ପୂଜା ଦିଦି ଆମ ପାଇଁ ପିଜ୍ଜା ଆଉ ଆଇସ୍କ୍ରିମ୍ ଦୁଇଟା ଆଣିଛନ୍ତି। ଆଇସ୍କ୍ରିମ୍ କାହାକୁ ବା ପସନ୍ଦ ନୁହଁ? ମୋର ତ ଫେଭରାଇଟ୍ ହିଁ ଫେଭରାଇଟ୍ ଆଇସ୍କ୍ରିମ୍। ପିଜ୍ଜା କିନ୍ତୁ ମୋ ଝିଅର ପସନ୍ଦ ଥିଲା। ଝିଅର ପୁଅର ପିଜ୍ଜା ଖାଇ ଦେଇଥିଲେ। ତାପରେ ପିଜ୍ଜା ଖାଇବା ସରୁ ସରୁକା ଆଇସ୍କ୍ରିମ୍ ଦେଖିଦେଇଥିଲେ। ଆଇସ୍କ୍ରିମ୍ ଖାଇବାରେ ଚଟାପଟ ଲାଗିଯାଇଥିଲେ। ସେମାନଙ୍କର ଆଇସ୍କ୍ରିମ୍ ଖିଆ ସରିଥିଲା। ତାପରେ କିଛି କାମ ଦାମ ସରିଲା ପରେ ଦ୍ୱିପହରେ ପୁଣି ସେମାନେ ଖାଇବାରେ ଥିଲା ଆଜି ଆମର ଭାତ, ଡାଲି ଆଉ ଚିକେନ୍। ଭାତ, ଚିକେନ୍, ଡାଲି ଖାଇସାରିଲା ପରେ ସେମାନେ ଟିକେ ରେଷ୍ଟ ନେଇଯାଇଥିଲେ। ସେମାନେ ଟିକେ ରେଷ୍ଟ ନେଇସାରିଲା ପରେ ଆଜି ମୋ ଝିଅର ଯେହେତୁ ଟିକେ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଆମେ ବାହାରିଥିଲୁ ଡ୍ୟାନ୍ସ ପ୍ରୋଗ୍ରାମ୍କୁ। ମା ପୁଅ ଡ୍ୟାନ୍ସ ପ୍ରୋଗ୍ରାମ୍ ବାହାରି ସାରିଲା ପରେ ରେଡ଼ି ହେଇ ଯାଇ ପହଞ୍ଚି ଯାଇଥିଲୁ ପୁରାପୁରି ଡ୍ୟାନ୍ସ କ୍ଲାସ୍ରେ। ଡ୍ୟାନ୍ସ କ୍ଲାସ୍ରେ ଏବେ ପହଞ୍ଚି ସାରିଲୁଣି। ଡ୍ୟାନ୍ସ କ୍ଲାସ୍ରେ ପହଞ୍ଚି ଦେଖୁ ତ ସାର୍ ମୋ ଝିଅକୁ ରେଡ଼ି କରିଦେଇଛନ୍ତି। ଆଜି ମୁଁ ନଥିଲି, ତେଣୁ ମୁଁ ଖାଲି ଛାଡ଼ି ଦେଇକି ପଳେଇଥିଲି। ସେଥିପାଇଁ ସାର୍ ତାଙ୍କର କାମ କରିଦେଇଛନ୍ତି, ଝିଅକୁ ପୁରାପୁରି ରେଡ଼ି କରିଦେଇଛନ୍ତି। ଯାହା ଆଉ ଯାହା ଟିକେ ବାକି ଥିଲା, ସେ ଏଇଠି ରେଡ଼ି ହିଁ ହେଇଗଲା, ପୁରା ସରିଲା। ଏବେ ପରଫର୍ମାନ୍ସ ଟାଇମ୍। ତଟ ସଙ୍ଗୀତ ମୁଦାଗିରିନାରୀ ବଦନ କମଳ ମଧୁପ ରମା ସମ୍ପୂର୍ଣ୍ଣ ଗଣେଶ। ଚାଲିଲା ଓ ସେମାନେ ଗେଟଅପ୍ ଚେଞ୍ଜ କଲା ପରେ ସେମାନେ ଆଣିକି ଦେଇଥିଲେ ଟିଫିନ୍। ପିଲାମାନେ ଟିଫିନ୍ ଖାଇସାରିବା ପରେ ପୁଅ ଜିଦ୍ଦି କଲା ଏଇ ଧରି ଡେଇଁବା ପାଇଁ। ପିଲାମାନଙ୍କର ଇଚ୍ଛାକୁ କ'ଣ ଭାଙ୍ଗି ହେବ? ଭାଙ୍ଗି ହେବନି ନା। ଠିକ୍ ମୁଁ ବି ସେମିତି। ତାପରେ ସେଠି ଯାଇଥିଲେ ଟିକେ ଠାକୁର ଦର୍ଶନ ପାଇଁ। ଠାକୁରଙ୍କୁ ଦର୍ଶନ କରି ଆସିଲୁ। ଆସିଲା ପରେ ଆଉ ଗୋଟେ ପରଫର୍ମାନ୍ସ ଥିଲା, ଶେଷ ପରଫର୍ମାନ୍ସ, ସେଇଟାକୁ ସାରି ଦେଇ ଆସିଲୁ। ରାତିରେ ଖାଇଥିଲୁ ରୁଟି ଆଉ ଚିକେନ୍। ଜୟ ଜଗନ୍ନାଥ।